ଆପଣମାନଙ୍କୁ ସ୍ୱାଗତ ଜଣାଇ 50ଟି ବିଜ୍ଞାନ ପ୍ରତିଯୋଗିତାମୂଳକ କୁଇଜ୍ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଆଜିର ବିଷୟ ହେଲା ବିଜ୍ଞାନ। ପ୍ରସଙ୍ଗ ହେଲା ସ୍ୱାସ୍ଥ୍ୟ ଓ ଶରୀର ବିଜ୍ଞାନ। କାର୍ଯ୍ୟ ଆରମ୍ଭ ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଯଦି ପ୍ରସଙ୍ଗଟି ଭଲ ଲାଗେ ଚ୍ୟାନେଲ ସାହାଯ୍ୟ ପାଇଁ ଅନ୍ୟକୁ ସେୟାର କରିବା ସହ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ବିଳମ୍ବ ନ କରି ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 7 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କଲେରା ରୋଗର ଜୀବାଣୁର ନାମ କ'ଣ? ଉତ୍ତର, ଭିବ୍ରିଓ କଲେରା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ବାୟୋ ସେନ୍ସର କିଏ ପ୍ରସ୍ତୁତ କରିଥିଲେ? ଉତ୍ତର, ଲିଲାଣ୍ଡ କ୍ଲାର୍କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ରକ୍ତର ଗ୍ରୁପ କିଏ ଆବିଷ୍କାର କରିଥିଲେ? ଉତ୍ତର, କାର୍ଲ ଲ୍ୟାଣ୍ଡଷ୍ଟେନର। ପରବର୍ତ୍ତୀ ପ୍ରଶ୍ନ, ଆମ ହାତରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର, 28 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡାରେ ଭିଟାମିନ୍ ଏ ସି ବ୍ୟତୀତ ଆଉ କ'ଣ ଥାଏ? ଉତ୍ତର, ପାପେନ୍ ନାମକ ହଜମ ଶକ୍ତି ବୃଦ୍ଧିକାରୀ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଦେହରେ ସମୁଦାୟ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର, 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ଲୋକ ଶରୀରରେ ଶତକଡ଼ା କେତେ ମ୍ୟାଗ୍ନେସିୟମ୍ ଥାଏ? ଉତ୍ତର, 0.05 ଭାଗ। ପରବର୍ତ୍ତୀ ପ୍ରଶ୍ନ, ସିନକୋନା ଗଛର ଛେଲିରୁ କେଉଁ ମୂଲ୍ୟବାନ ଔଷଧ ପ୍ରସ୍ତୁତ ହୁଏ? ଉତ୍ତର, କୁଇନାଇନ୍, ଯାହାକି ମ୍ୟାଲେରିଆ ପାଇଁ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ B2କୁ କ'ଣ କୁହାଯାଏ? ଉତ୍ତର, ରାଇବୋଫ୍ଲାଭିନ୍। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ B1କୁ କ'ଣ କୁହାଯାଏ? ଉତ୍ତର, ଥାୟାମିନ୍। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ B12କୁ କ'ଣ କୁହାଯାଏ? ଉତ୍ତର, ସିଆନୋ କୋବାଲାମିନ୍। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରୁ କେଉଁ ଭିଟାମିନ୍ ମିଳେ? ଉତ୍ତର, ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଚର୍ମ କର୍କଟ ରୋଗ ପାଇଁ ସୂର୍ଯ୍ୟ କିରଣର କେଉଁ ରଶ୍ମି ଦାୟୀ? ଉତ୍ତର, ଅତି ବାଇଗଣୀ ରଶ୍ମି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ରକ୍ତରେ କେଉଁ କଣିକା ସବୁଠୁ ବେଶୀ ପରିମାଣରେ ଥାଏ? ଉତ୍ତର, ଲୋହିତ ରକ୍ତ କଣିକା। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରର ଉଦ୍ଭାବକ କିଏ? ଉତ୍ତର, ଗାଲିଲିଓ ଗାଲିଲି। ପରବର୍ତ୍ତୀ ପ୍ରଶ୍ନ, ଥର୍ମୋମିଟରରେ ଶରୀରର ତାପମାତ୍ରା କେଉଁ ଏକକରେ ମପାଯାଏ? ଉତ୍ତର, ଫାରେନହିଟ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ସୁସ୍ଥ ଲୋକର ଶରୀରର ତାପମାତ୍ରା କେତେ ଥାଏ? ଉତ୍ତର, 98.4 ଡିଗ୍ରୀ ଫାରେନହିଟ୍। ପରବର୍ତ୍ତୀ ପ୍ରଶ୍ନ, ଆମ ମୁଣ୍ଡରେ କେତୋଟି ସାଇନସ୍ ଥାଏ? ଉତ୍ତର, 4 ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ହୋଇଥାଏ? ଉତ୍ତର, HIV। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ?
उत्तर स्कर्भी। परवर्ती प्रश्न, स्कर्भी रोगर औषध प्रथमे किए उद्भावन करथिले? उत्तर जेम्स लिंड। परवर्ती प्रश्न, केउं जंत्र द्वारा हृत्पिंडर स्पंदन को जानी हुए? उत्तर स्टेथोस्कोप। परवर्ती प्रश्न, स्टेथोस्कोप किए उद्भावन करथिले? उत्तर ल्यानेक। परवर्ती प्रश्न, मस्तिष्कर केउं अंश सबुठारु बड़? उत्तर सेरिब्रम। परवर्ती प्रश्न, मस्तिष्कर केउं अंश स्मरण शक्ति पाई दायी? उत्तर सेरिब्रो भास्कुराल एक्सीडेंट बा CVA। परवर्ती प्रश्न, मस्तिष्कर केउं अंश शरीरर तापमात्रा को नियंत्रण करिथाए? उत्तर डायन सेफारिन। परवर्ती प्रश्न, प्लेग रोगर बाहक किए? उत्तर मूषा। परवर्ती प्रश्न, कलखिया बा तुंडघा केउं विटामिन अभाव हुए? उत्तर विटामिन B2। परवर्ती प्रश्न, ठंडा पानीय रे केउं निशाकारक पदार्थ थाए? उत्तर काफिन जहाँ कॉफी रे थाए। परवर्ती प्रश्न, जीवाणु को मारिबा पाई केउं गैस व्यवहृत हुए? उत्तर क्लोरीन। परवर्ती प्रश्न, स्मरण शक्ति कमिबा केउं रोगर लक्षण? उत्तर आमनेसिया। परवर्ती प्रश्न, खाद्य रे अधिक कौन खाइले रक्तचाप बढ़ी थाए? उत्तर लूण। परवर्ती प्रश्न, अंडार लाल रे केउं प्रोटीन थाए? उत्तर अल्बुमिन। परवर्ती प्रश्न, तेंतुली रे केउं एसिड थाए? उत्तर टारिक एसिड। परवर्ती प्रश्न, लेंबू रे केउं एसिड थाए? उत्तर साइट्रिक एसिड। परवर्ती प्रश्न, जड़े सुस्थ व्यक्तिर शरीर रे केते परिमाण जल थाए? उत्तर 70 रु 80 शतकड़ा। परवर्ती प्रश्न, शीघ्र शक्ति पाइबाकू खेलाड़ी मानू केउं शर्करा दिया जाए? उत्तर ग्लूकोज। परवर्ती प्रश्न, क्षीर रे केउं प्रोटीन प्रचुर परिमाण रे थाए? उत्तर केसिन। परवर्ती प्रश्न, बीट लूण रे केउं धातुसार थाए? उत्तर पोटासियम। परवर्ती प्रश्न, दही खाइबा द्वारा केउं रोग ह्रास पाइबा संभावना थाए? उत्तर हृदरोग। परवर्ती प्रश्न, फिंपी मारिथिबा लंका रे केउं विषाक्त थाए? उत्तर आफलाटिक्स जहाँकि कैंसर कराए। परवर्ती प्रश्न, मैदा रे केउं अणुजीव मिसाई पाउरुटी तैयारी हुए? उत्तर ईस्ट। परवर्ती प्रश्न, केउं अणुजीवर कोषरु विटामिन B मिली थाए? उत्तर ईस्ट। परवर्ती प्रश्न,
ଗୋଟିଏ ଅଣ୍ଡାର କ୍ୟାଲୋରି ମୂଲ୍ୟ କେତେ? ଉତ୍ତର 173 କ୍ୟାଲୋରି। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଦ୍ୱାରା କେଉଁ କେଉଁ ରୋଗ ସଂକ୍ରମିତ ହୋଇପାରେ? ଉତ୍ତର ଯକ୍ଷ୍ମା, ଟାଇଫଏଡ୍। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କୋଲେଷ୍ଟେରଲ୍ର ପରିମାଣ ହ୍ରାସ ପାଏ? ଉତ୍ତର କଞ୍ଚା ରସୁଣ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀରର ଅଳିଆ ଗଦା? ଉତ୍ତର ଯକୃତ, ଲିଭର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥିରୁ ଜରୁରୀକାଳୀନ ହରମୋନ ନିର୍ଗତ ହୁଏ? ଉତ୍ତର ଆଡ୍ରେନାଲ ଗ୍ରନ୍ଥି। ପରବର୍ତ୍ତୀ ପ୍ରଶ୍ନ, ଡାକ୍ତରୀ ଥର୍ମୋମିଟରରେ କେତେରୁ କେତେ ସୀମା ପର୍ଯ୍ୟନ୍ତ ତାପମାତ୍ରା ମାପି ହୁଏ? ଉତ୍ତର 95 ଡିଗ୍ରୀ ଫାରେନହିଟରୁ 110 ଡିଗ୍ରୀ ଫାରେନହିଟ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।